Hey guys, welcome back to my channel again. ତ ମୋର ଆଉ ଗୋଟେ ମିନି ବ୍ଲଗ୍କୁ ସମସ୍ତଙ୍କୁ welcome କରୁଛି। ତ ଚାଲନ୍ତୁ ଦେଖିବା, ଆମ ବାରିରେ କ'ଣ କ'ଣ ଫୁଲ ଆଜି ଫୁଟିଛି। ଏଇଟା ଗୋଟେ ୟେଲୋ କଲର୍ର ରୋଜ୍, ସେଇଟା ଗୋଟେ ମେରୁନ୍ କଲର୍ର ରୋଜ୍ ଥିଲା। ଆଉ ଏଇଟା ଦେଖିଥିବେ, ମିନି ପିଙ୍କ କଲର୍ର ରୋଜ୍ ଥାଏ। ଏଇଟା ଗୋଟେ ହ୍ୱାଇଟ୍ କଲର୍ ହାଇବ୍ରିଡ୍ ରୋଜ୍ର ମାନେ କଢ଼ଟା। ଏଇଟା ଗୋଟେ ସେଇ ବ୍ଲାକ୍ କଲର୍ ଆଉ ମେରୁନ୍ କଲର୍ ମିକ୍ସର ଗୋଟେ ଭେଲଭେଟ୍ କଲର୍ ଗୋଲାପ। ଏଇଟା ଗୋଟେ ମନ୍ଦାରଟା, ହାଇବ୍ରିଡ୍ ୟେଲୋ କଲର୍। ଆଉ ଏଇଠି ରେଡ୍ ରୋଜ୍ର ବହୁତ ସାରା କଢ଼ ହେଇଥିଲା। ଆଉ ଏଇଠି ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଏମିତି ହିଁ ଫୁଲ ଗଛ କିଛି ମାନେ ଫୁଲ ଫୁଟିଛି। ଏଇଟା ଗୋଟେ ଅରେଞ୍ଜ କଲର୍ ଥିଲା ଗୋଲାପଟା, ବହୁତ ହି ସୁନ୍ଦର ଲାଗୁଥିଲା ୟା କଲର୍ଟା। ବାକି ଏଇଠି ମୁଁ କିଛି ମଞ୍ଜି ଏବେ ପୋତିଛି, ବହୁତ ଲେଟ୍ରେ ପୋତିଲି, ମାନେ ବିନ୍ସ ମଞ୍ଜି ଆଉ ଶାଗ ମଞ୍ଜି ପକେଇଛି। ଏଗୁଡ଼ା ଯେବେ ବି ଉଠିବ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଦେନ୍ ମୁଁ ଆସିଯାଇଥିଲି, ଯେହେତୁ ଆଜି ଆମର ସକାଳେ ବରା ହେବାର ଥିଲା, ତ ମୁଁ ଏଇଠି ମାନେ କାଟିବା ପାଇଁ ପଳେଇ ଆସିଥିଲି। ପିଆଜ, ଧନିଆ ପତ୍ର, ଲଙ୍କା ଆଉ ଏଇଠି ଆମ୍ବ କଷିଆ ଅଦା ସବୁ କାଟି ଦେଇଛି। ତ କାଟି ସାରିଲା ପରେ ୟାକୁ ଏବେ ମ୍ୟାରିନେଟ୍ କରି କିଛି ଟାଇମ୍ ରଖିଦେବା, କାହିଁକିନା ବରାଟା ପୁରା ମାନେ ବହୁତ ହି କ୍ରିସ୍ପି ହେବ। ତ ଏବେ ମୁଁ ଏଇଠି ବରା ଛାଣୁଛି। ଆଉ ମୁଁ ବରା ଛାଣିବା ପୁରା ଭଲସେ ଶିଖିଯାଇଛି। ମାନେ ଆମ ଘରେ ୟୁଜୁଆଲି ବରାଟା ହୁଏ, କାରଣ ବାପା ବହୁତ ଭଲ ପାଆନ୍ତି ଆଉ ଆମେମାନେ ଘର ବରା ଖାଇବା ପାଇଁ ବହୁତ ହି ଭଲ ପାଉ। ଆମେ ତିନି ଜଣ, ଆମ ଘରେ ସମସ୍ତେ ଘରର ମାନେ ତିଆରି ବରାଟାକୁ ବହୁତ ଭଲ ପାଆନ୍ତି। ଏଇଠି ଦେଖିପାରୁଥିବେ, ବରା ଗୁଡ଼ା ବହୁତ ହି କ୍ରିସ୍ପି ହେଇଥିଲା ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଶୀତ ଦିନରେ ସକାଳୁ ଗରମ ଗରମ ବରାଟା ଆଉ ଆଳୁଦମ ବି ଆମର ହେଇଯାଇଥିଲା। ବରା ଆଳୁଦମ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଦେନ୍ ମୁଁ ଛାଣି ସାରିକି, ଗାଧେଇ ପାଧେଇ ସାରିକି ଯାଇଥିଲି ଖାଇବା ପାଇଁ। ଆଉ ଏଇଠି ମୁଁ ପୁରା ଥାଳିଆ ଭର୍ତ୍ତି କରିକି ବରା ତରକାରୀ ନେଇଆସି। ମୋତେ ବରା ତରକାରୀ ଘରର ବହୁତ ହି ଟେଷ୍ଟି ଲାଗେ। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ବାରିରେ ବସିକି ଖାଉଛି, କାରଣ ଏଇଠି ହିଁ ଏଇ ଜାଗାରେ ଆମର ଟିକେ ଖରା ପଡ଼େ, ଆଉ କେଉଁଠି ଖରା ପଡ଼ୁନି ଠିକ୍ସେ। ଦେନ୍ ଇଭିନିଂ ହେଇଯାଇଥିଲା। ଆଉ ଇଏ ହେଉଛି ମୋ ମାମୁଁଙ୍କର ପୁଅ, ମାନେ ମୋ ସାନ ଭାଇ ବିଶାଲ ତା ନା। ଆଉ ସିଏ ଆସିଥିଲା ଆମ ଘରକୁ ଛୁଟିରେ। ଆଣ୍ଡ ସେଦିନ ଆମ ସମସ୍ତଙ୍କର ଇଚ୍ଛା ହେଇଥିଲା ସୁପ୍ ପିଇବା ପାଇଁ। ତ ମୁଁ ଏଇଠି କାଟୁଥିଲି, ମାନେ ଚପରେ ଚପିଂ କରୁଥିଲି। ଆଉ ସିଏ କହିଲା କି, "ଦିଦି, ମୋତେ ଦେ, ମୁଁ କରିବି।" ଆଉ ତାକୁ ଏଇଟା ବହୁତ ହି ମଜା ଲାଗୁଥିଲା କରିବା ପାଇଁ। ଆଉ ସବୁ ପରିବା ସିଏ ହିଁ ଚପିଂ କରିଥିଲା ଚପରେ। ତ ସୁପ୍ ଭିଡ଼ିଓଟା ତ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ଯେଉଁମାନେ ବି ଦେଖିଥିବେ ସେମାନେ ଜାଣିଥିବେ। ବାକି ଏଇଠି ଆମେ ସୁପ୍ ବନେଇଥିଲୁ। ଆମେ ଦୁଇ ଜଣ ଏଇଠି ୱେଟ୍ କରିଥିଲୁ କି ଆମର କେତେବେଳେ ହେବ ଆଉ ଆମେମାନେ ଟିକେ ଟିକେ ପିଇବୁ, ଯେହେତୁ ଶୀତ ଲାଗୁଥିଲା ଆଉ ଲେଟ୍ ବି ସେତେବେଳକୁ ହେଇଯାଇଥିଲା। ଆଣ୍ଡ ମୁଁ ତାକୁ କହୁଥିଲି କି ଏଇଠିକି ଭିଡ଼ିଓରେ ଟିକେ ହାଏ କର। ଆଉ ସିଏ ବହୁତ ହି ସାଏ କ୍ୟାମେରା ପ୍ରତି। ସେ କହୁଥିଲା କି ମୋର ଭିଡ଼ିଓ ବନାଅନି, ଆଉ ସେଥିପାଇଁ ହସ ଲାଗୁଥିଲା ତାର। ତ ଆମର ଏଇଠି ଏବେ ସୁପ୍ଟା ରେଡ଼ି ହେଇଯାଇଛି। ଆଉ ୟାର ଟେକ୍ସଚର୍ଟା ଦେଖିପାରୁଥିବେ, ବହୁତ ହି ଟେଷ୍ଟି ଥିଲା। ଆଉ ଅବଶ୍ୟ ଆମେ ଟିକେ ଭେଜିଟେବୁଲ୍ ଅଧିକ ଆଡ଼୍ କରିଦେଇଥିଲୁ, କିନ୍ତୁ ସେଇଟା ଭଲ ଦେହ ପାଇଁ, କାରଣ ମାର୍କେଟରେ ଯେଉଁ ସୁପ୍ଟା ମିଳେ, ସେଇଟା ଏତେ ବି ଭେଜିଟେବୁଲ୍ସ ନଥାଏ। ଆଉ ସୁପ୍ଟା ତ ବହୁତ ହି ଟେଷ୍ଟି ଥିଲା। ଆଉ ଏଇଟା ଆଜିର ଆମର ଡିନର୍ ବି ଥିଲା ମୋର। ସୋ ଭିଡ଼ିଓଟା ଆଜିର ଏମିତି କିଛି ଥିଲା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ please. Thank you for watching.